नमस्कार अर्गस अपडेट को स्वागत कर छी मचर में प्रथम है हेडलाइंस। अमेरिका राष्ट्रपति निर्वाचन डेमोक्रेट पार्टी जो बाइडेन विजयी बाइडेन को मिली 273 वोट ट्रंप को 214 भारतीय वंशोद्भव कमला हारिस उपराष्ट्रपति विजय पर बाइडेन को प्रतिश्रुति कहले समाज को जोड़ा करी काम मलकानगि विच्छिनांचल में मां मुकाबला रणनीति स्वाभिमान अंचल में पुलिस डीजे अभय गोरा सेतु बीएसएफ कैंप पहुंची सुरक्षा व्यवस्था कले जांच राउरकेला युव व्यवसायी निखोज अपहरण सन्देह कर वीरमित्रपुर थाना एतला देते पर लोके कार सह मोबाइल और इंजेक्शन सिरिंज जबत कर पुलिस छानबे राजधानी में मातिले गंजे माफिया तमांडो निकट में गंजे डील बेले स्पेशल स्क्वाड चढ़ाऊ 25 किलो गंजे जबत 2 गिरफ सेपटे रायगढ़ कोटे टंकार गंजे जबत कला पुलिस भद्रक भारसाम्य हर ओलटिला जत्रीवाही बस 16 नंबर जातीय राजपथ त्रिशूलपुर छक निकट दुर्घटना 11 आहत सेपटे धर्मशाला ट्रक स्कूटी मुहांमुही धक्का जड़े मृत जड़े गुरुतर शेषे आज बीजेपी वरिष्ठ नेता लालकृष्ण आडवाणी जन्मदिन 93 वर्ष बयस पाद देते बीजेपी भीष्म पितामह ट्वीट कर जन्मदिन शुभेच्छा जनइले प्रधानमंत्री नरेन्द्र मोदी एथर संपूर्ण खबर मलकानगि जिला विच्छिनांचल में मां मुकाबला रणनीति स्वाभिमान अंचल में पहुंचे पुलिस डीजे अभय गोरा सेतु बीएसएफ कैंप सुरक्षा व्यवस्था जांच कर डीजीपी आगामी दिन में मां दमन रणकौशल योजना कर तेज संपर्क में अधिक तथ्य सहित फोन लाइन में जोड़ी होती आम प्रतिनिधि विक्रम जोड़ी होती विक्रम जानवाक चाहिए वर्तमान मां मुकाबला कौन रणनीति प्रस्तुत कर हाँ देखो चिन्मय स्वाभिमान अंचल दिनक दिन पुलिस गोटे पर गोटे सफलता पाई चली कह आज वर्तमान सुधा 6-7 बीएसएफ कैंप स्वाभिमान अंचल प्रतिष्ठा हो सारे तो माओ दमन पाई यह गोटे बहुत बड़ पदक्षेप आज तो डीजी आभय आसते माओ समीक्षा रणनीति समीक्षा कर सहित आगे केमती पुलिस भितर अंचल को पहुंच पार जो जगह माओ उपद्रव एवं भी अच्छी से जगह पहुंच पार से विषय समीक्षा कले आगू पुलिस सफल हो पार चिन्मय तो आउ के माने पुलिस अधिकारी सेटारे जाइछंती जांच भाई मलकानगिरी एसपी ऋषिकेश खिलेर आसते चित्रकोंडा एसडीपी आसते पेपर थाना इनचार्ज आसते जोड़ा थाना इनचार्ज आसते तो समीक्षा जो पुलिस पुलिस किपरि माओ दमन को प्रतिहत कर सविशेष आलोचना करने क्या सुरक्षा व्यवस्था को जांच कर डीजीपी फेरी जाते निश्चित भाव में तेज विक्रम जदि जानवा चाहिए जे जो भी भाव में वर्तमान पुलिस डीजे अभय जाइंस सहित एसपी रही मलकानगिर कितु वास्तविक भाव में माओ को माओ दमन किभली संपर्क में कौन योजना प्रस्तुत कर हाँ निश्चित भाव में योजना बहुत योजना प्रस्तुत कर केवल लोक मैंने सरकार पक्ष रही माओवादी को समर्थन करेंगे ना से प्रति प्रशासन पुलिस पुलिस विभाग अनवरत कार्य करेहतु यही अंचल सब बड़ कथा हूँ जे ये लोक मैंने ही पूर्व माओवादी को सपोर्ट करुते कि बर्तमान से सब चित्र बदली सारे स्वाभिमान अंचल तो धीरे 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 कौटि ना कौटि कह माओ माओगढ़ घंस बाहर लगी तो डीजे आसी साधारण लोक आशा उठी जे जगह माओवादी जो हिंसात्मक कार्यकर्ता रोला आस्ते आस्ते कमी जीव निश्चित भाव में विक्रम बहुत बहुत धन्यवाद आपंकर समस्त तथ्य और आलोचना शुणुते जे आम प्रतिनिधि विक्रम स्वाई जे मलकानगिर आम सहित जोड़े फोन जोगे और विछनांचल में माँ मुकाबला जो रणनीति प्रस्तुत होती आज तो परिदर्शन करवस्था जांच कर डीजीपी पुलिस डीजी अभय मलकानगिर एसपी घटनास्थल पहुंची और जांच करते से संपर्क में आमको अधिक तथ्य दे अमेरिका राष्ट्रपति निर्वाचन में डोनाल्ड ट्रंप को हराई जो बाइडेन डेमोक्राट राष्ट्रपति प्रार्थी जो बाइडेन अमेरिकार 46वां राष्ट्रपति भाव निर्वाचित होते द्वितीय थर पर रिपब्लिकन दल प्रार्थी होता राष्ट्रपति डोनाल्ड ट्रंप को हराई जमापड़ पेनसिल्वानिया वोट गणति पर बाइडेन राष्ट्रपति होगापी कुहक संख्या
270 अतिक्रम करिसेंते तांको 273 इलेक्टोरन को समर्थन मिलिछि। डोनाल्ड ट्रम्प 214 सांसद को समर्थन हासिल करिसेंते। या सहित भारतीय वंशोभव कमला हारिस उपराष्ट्रपति हेबाकु जाउछेंते। ଆମେରିକାର ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ସମ୍ପର୍କର ଆହୁରି ଉନ୍ନତି ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ ଏବଂ ଭାରତ ଆମେରିକା ସମ୍ପର୍କକୁ ନୂତନ ଉଚ୍ଚତାକୁ ନେଇଯିବେ। ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କମଲା ହାରିସ୍ଙ୍କୁ ମଧ୍ୟ ସେ ଅଭିନନ୍ଦନ ଜଣାଇଛନ୍ତି। ସେ କମଲା ହାରିସ୍ଙ୍କୁ ଟ୍ୱିଟ୍ ଜରିଆରେ କହିଛନ୍ତି ଯେ ସଫଳତା ଏକ ନୂଆ ରାସ୍ତା ଦେଖାଇବାକୁ ଯାଉଛି ଏବଂ ସମସ୍ତ ଭାରତୀୟ ଆମେରିକା ନାଗରିକ ଏଥିପାଇଁ ଗର୍ବିତ ହେବେ। ସେପରି ରାଷ୍ଟ୍ରପତି କୋବିନ୍ଦ ଜୋ ବାଇଡେନ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ଆମେରିକା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ତାଙ୍କ ସହ କାମ କରିବାକୁ ଆଗ୍ରହୀ ଥିବା କୋବିନ୍ଦ କହିଛନ୍ତି। କୋବିନ୍ଦ ଟ୍ୱିଟ୍ କରି କହିଛନ୍ତି ରାଷ୍ଟ୍ରପତି ଓ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇ ବାଇଡେନ୍ ଏବଂ କମଲା ହାରିସ୍ଙ୍କୁ ମୋର ଶୁଭେଚ୍ଛା। ମୁଁ ତାଙ୍କୁ ଏକ ସଫଳ କାର୍ଯ୍ୟକାଳ କାମନା କରୁଛି। ଆସନ୍ତୁ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଉପରେ ନଜର ପକାଇବା। ଯା ବଡ଼ା ହେଇ ଜାଗା ଇସଲିଏ ଭୋକାଲ ଫର୍ ଲୋକାଲ, ଭୋକାଲ ଫର୍ ଲୋକାଲ କୋଇ କମ୍ପ୍ରୋମାଇଜ ନହିଁ କରେଙ୍ଗେ। ଦେଶ ଆଜାଦୀ କେ 75 ସାଲ ମନାନେ ବାଲା ହେ, ତବ ତକ୍ ଏ ମନ୍ତ୍ର ହମାରେ ଜୀବନ କା ମନ୍ତ୍ର ବନ ଯାଏ, ହମାରେ ପରିବାର କା ମନ୍ତ୍ର ବନ ଯାଏ, हमारे घर के हर व्यक्ति के बने ये भाव पैदा हो, इस पर हमारा बल होना चाहिए। और इसलिए ये दिवाली वोकल फॉर लोकल का एक टर्निंग पॉइंट बन जाए। मैं मेरे गुजरात के भाइयों बहनों से जरा हक से भी मांग सकता हूं, और मुझे पता है कि आप कभी निराश नहीं करोगे। अभी नंदलाल भी बता रहे थे ना कि आपने बहुत पहले मुझे कहा था, मैंने उसको लागू किया। देखिए मुझे कितना संतोष हुआ कि कभी नंदलाल जी को एक बात बताई होगी जो उन्होंने सुनी होगी, उन्होंने आज उसको लागू कर दिया। आप भी सब, मेरे लिए तो हर कोई नंदलाल है। आइए हम मेहनत करें, मेरे देश के गरीबों के लिए कुछ करें, दिवाली मनाएं, उनके घर में भी दिवाली मनाएं, दिया जलाएं, गरीब के घर में भी दिया जलाएं, वोकल फॉर लोकल के मंत्र को और आगे बढ़ाएं। मुझे विश्वास है कि कोरोना के इस समय में आप सब भी पूरी सावधानी के साथ त्योहारों को मनाएंगे, क्योंकि आपकी रक्षा वो भी देश की ही रक्षा है। मेरे प्यारे भाइयों बहनों, पूरे देश के सभी नागरिक भाइयों बहनों को मैं आने वाले दिनों में धनतेरस हो, दीपावली हो, गुजरात के लिए नया वर्ष आएगा, हर बात के लिए, हर त्योहार के लिए बहुत बहुत शुभकामनाएं देता हूं। बहुत बहुत धन्यवाद। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲାରେ ଯୁବ ବ୍ୟବସାୟୀ ନିଖୋଜ, ଅପହରଣ ସନ୍ଦେହ କରି ପରିବାର ଲୋକେ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଯୁବକ ବୀରମିତ୍ରପୁରର ପ୍ରଦୀପ କୁଣ୍ଡୁ ଗତକାଲି ସନ୍ଧ୍ୟା ପ୍ରାୟ 7:30 ପ୍ରଦୀପ ତାଙ୍କର ବିଜା ବାହାଲରେ ଥିବା କ୍ରସରରୁ ଘରକୁ କାର୍ରେ ଫେରୁଥିବା ସମୟରେ ଜାତୀୟ ରାଜପଥଠାରୁ 200 ମିଟର ଦୂରରୁ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। କାର୍କୁ ପୋଲିସ ଜବତ କରିଥିବା ବେଳେ କାର୍ ଭିତରୁ ପ୍ରଦୀପଙ୍କ ମୋବାଇଲ ଏବଂ ଏକ ଇଞ୍ଜେକ୍ସନ ସିରିଞ୍ଜ ଜବତ କରିଛି ପୋଲିସ। ପ୍ରଦୀପଙ୍କ କ୍ରସର ସହ ଟ୍ରାନ୍ସପୋର୍ଟିଂ ବ୍ୟବସାୟ ଅଛି। ବୀରମିତ୍ରପୁର ପୋଲିସ ଘଟଣାରେ ଛାନଭିନ୍ ଚଳାଇଛି। କରୋନା କଟକଣା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ମଞ୍ଚ କଳାକାର। ପୁରୀ ସହରର 16 ନୃତ୍ୟ ସଙ୍ଗୀତ ଓ ନାଟ୍ୟ ସଂସ୍ଥା ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାର୍ଚ୍ଚ ମାସରୁ ସମସ୍ତ ସାଂସ୍କୃତିକ ବନ୍ଦ ଥିବାରୁ ପୁରୀ ଜିଲ୍ଲାର ଶହ ଶହ କଳାକାର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ସରକାର ହୋଟେଲ, ବସ୍, ଟ୍ରେନ୍, ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଅନୁମତି ନ ଦେବା ଦୁର୍ଭାଗ୍ୟଜନକ ବୋଲି କଳାକାରମାନେ କହିଛନ୍ତି। ତେଣୁ ରାଜ୍ୟ ସରକାର କରୋନା କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଅନୁମତି ନ ଦେଲେ ଅନେକ କଳାକାର ଆତ୍ମହତ୍ୟା କରିବେ ବୋଲି ସଂଘ ଚେତାବନୀ ଦେଇଛି। ଆମେ ଡିସିଓଙ୍କ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସରେ ଆମେ ପୁରୀରେ ଏକାଠି ହେଇଛୁ ସବୁ ମଞ୍ଚ କଳାକାରମାନେ, ଯିଏକି ଆମ ସରକାର ସବୁକିଛି ଜାଗାରେ ଆମକୁ ହିଁ ଲୋଡ଼ିଥାନ୍ତି।
ମଞ୍ଚ ଲାଗିଥାଏ। ମଞ୍ଚରେ ନେତା ମନ୍ତ୍ରୀ ଆସନ୍ତି, ପ୍ରଦୀପ ପ୍ରଜ୍ୱଳନ କରନ୍ତି, ଭାଷଣ ଦିଅନ୍ତି, ତାପରେ ଲକ୍ଷ ଲକ୍ଷ ଲୋକ ଯେଉଁ ଭିଡ଼ ହୋଇଥାନ୍ତି କେବଳ ସେ ମଞ୍ଚରେ ଲାଇଟ୍ ଲାଗି ନାଚିଲେ ତାକୁ ଦେଖନ୍ତି, କିଛି ଭଲ ବାର୍ତ୍ତା ନେଇକି ସେଠୁ ଯାଆନ୍ତି, ଯାହାଫଳରେ ସବୁକିଛି ସରକାରୀ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବେସରକାରୀ କାର୍ଯ୍ୟକ୍ରମ ଠି ଆମେ ହିଁ ଥାଉ ଫ୍ରଣ୍ଟ ପେଜ୍ରେ। କିନ୍ତୁ ଆଜି ଯେତେବେଳେ କୋରୋନା ମହାମାରୀ COVID-19 ଚାଲିଛି, ସେ ସମୟରେ ଆମକୁ ଅଣଦେଖା କରାଯାଉଛି। ଯଦି ତାଙ୍କ ରାଜନୀତିରେ ସେମାନେ ତାଙ୍କ ପାଇଁ ମଞ୍ଚ ଖୋଲିପାରୁଛନ୍ତି, ତାଙ୍କ ପାଇଁ କି ମେଲୋଡ଼ି ହୋଇପାରୁଛି, ପ୍ରୋଗ୍ରାମ୍ ହୋଇପାରୁଛି, ତ ଆମମାନଙ୍କର ଯେଉଁ ପେଟ ପଡ଼ିଯାଉଛି, ଆମେ ଯେଉଁ ମଞ୍ଚ କଳାକାର ଆଜି ବେକାର ହୋଇକି ବସିଛୁ, ଆମ କଥା କ'ଣ ସରକାର ଶୁଣିପାରୁନାହାନ୍ତି? କ'ଣ ପାଇଁ ଏମିତି କରୁଛନ୍ତି? ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ ପାଇଁ ଆମ ମଞ୍ଚ ଫେରାଇ ଦିଅନ୍ତୁ। ଆମେ କୌଣସି ପ୍ରକାର ଡାଲି ଚାଉଳ କିଛି ମାଗୁନୁ, କୌଣସି ରିଲିଫ୍ ମାଗୁନୁ, କୌଣସି ଭତ୍ତା ମାଗୁନୁ, ଆମକୁ ଆମ ମଞ୍ଚ ଦରକାର। ଆମେ ଖଟି ଖାଇବା ଜାଣିଛୁ, ଆମେ କଳାକାର, ଆମେ ଭିକ ମାଗିବାକୁ ଚାହୁଁନା, ଆମେ ଖଟିବୁ ଖାଇବୁ, ଆମକୁ ଆମ ମଞ୍ଚ ଫେରାଇ ଦିଅ। ଜୟ ଜୟ ସ୍ୱର୍ଗଦ୍ୱାରକୁ ସୁବ୍ୟବସ୍ଥିତ ଭାବେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର ସ୍ୱର୍ଗଦ୍ୱାର ସେବା ସମିତିକୁ ଅନୁମତି ପ୍ରଦାନ କରିଛନ୍ତି। ସମିତିରେ 9 ଜଣ ସଦସ୍ୟ ରହିଛନ୍ତି। ଏହି ସମିତିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ଉପଜିଲ୍ଲାପାଳ, ଜିଲ୍ଲା ପ୍ରୋଟୋକଲ୍ ଅଫିସର, କୋଷାଧ୍ୟକ୍ଷ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଏସ୍ପି, ଓଡ଼ିଶା ବନ ଉନ୍ନୟନ ନିଗମ ସାଧାରଣ ପରିଚାଳକ, ପୁରୀ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମିତି ଦ୍ୱାରା ମନୋନୀତ ସାମାଜିକ କାର୍ଯ୍ୟ ସହ ଜଡ଼ିତ ଥିବା 3 ଜଣ ବ୍ୟକ୍ତିଙ୍କୁ ସଦସ୍ୟ ଭାବେ ନିଆଯିବ। ସେମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ, ଏମିତି ସୋସାଇଟି ରେଜିଷ୍ଟ୍ରେସନ ଆଇନ ଅନୁଯାୟୀ ପଞ୍ଜିକୃତ ହୋଇଛି। ସ୍ୱର୍ଗଦ୍ୱାର ବିକାଶ ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାର ବିକାଶ ପ୍ରକ୍ରିୟା ଏବେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଚାଲିଛି। ସ୍ୱର୍ଗଦ୍ୱାରରେ ଶବ ରଖିବା ପାଇଁ ପିଣ୍ଡି, ଶ୍ରାଦ୍ଧକର୍ମ ପାଇଁ ସେଡ୍, ଶବବାହକଙ୍କ ପାଇଁ ବିଶ୍ରାମ ଗୃହ, ପାନୀୟ ଜଳର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭାରସାମ ହରାଇ ଜାତୀୟ ରାଜପଥ ତଳକୁ ଓଲଟିଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ଏକ ଯାତ୍ରୀବାହୀ ବସ୍ ଭଦ୍ରକ ତ୍ରିଶୂଳପୁର ଛକ ନିକଟରେ ଓଲଟି ପଡ଼ିଥିଲା। ବସ୍ରେ 40ରୁ ଅଧିକ ଲୋକ ଯାଉଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ 5:50ର ବସ୍ରେ ଚାଲିଲେ ଏଇଠି ଆକ୍ସିଡେଣ୍ଟ ହେଇଗଲା। ଆଉ ବସ୍ର ଥିଲେ 40-50 ଜଣ, ଆହତ 15-20 ହେବେ। ଆମେ ଯାଉଥିଲେ BED ଏକ୍ଜାମ୍ ପାଇଁ ଆମର ଭୁବନେଶ୍ୱର, ଆଉ ତ ବସ୍ଟି ଏତେ ସ୍ପିଡ଼ି ଥିଲା ଯେ ସେ ପୁରା ବ୍ରିଜ୍ ତଳୁ ପୁରା ଖସି ପଡ଼ିଲା। ଆଉ ବସ୍ରେ ମିନିମମ୍ 30 ଜଣ ପାଖାପାଖି ଥିଲେ, ମିନିମମ୍ 15 ଜଣ ପାଖାପାଖି ଆହତ ହେଇଛନ୍ତି। ଆଉ 15-20 ଜଣ ଡ୍ରାଇଭର କିନ୍ତୁ ବହୁତ ସ୍ପିଡ଼ି ଗାଡ଼ି ନେଉଥିଲା କିନ୍ତୁ ସେଟା। ଯାଜପୁର ଧର୍ମଶାଳା ରଥିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍କୁ ପିଟିଲା ଧକ୍କା ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ନେଉଳପୁର ଗାଁର ଶ୍ୱେତା ବେହେରା। ଦୁର୍ଘଟଣା ପରେ ଉଭୟ ମୃତାହତଙ୍କ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ମୃତଦେହ ଉଦ୍ଧାର, ରାଜମହଲ ନିକଟ ରେଲୱେ ଓଭରବ୍ରିଜ୍ ଉଦ୍ଧାର ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ପୁଣି ମାତିଲେ ଗଞ୍ଜେଇ ମାଫିଆ। ଗତକାଲି ସନ୍ଧ୍ୟାରେ ତମାଣ୍ଡ ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ୍ ନିକଟରେ ସ୍ପେଶାଲ ସ୍କ୍ୱାଡ୍ ଓ ତମାଣ୍ଡ ପୋଲିସ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିବା ସହ 25 କିଲୋ ଗଞ୍ଜେଇ ଜବତ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଦାମୀ କାର୍, ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ 4,700 ଟଙ୍କା ମଧ୍ୟ ଏହି ଟିମ୍ ଜବତ କରିଛି। ସେପଟେ ରାୟଗଡ଼ାରେ ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ, ରାୟପୁରକୁ ଚାଲାଣ ବେଳେ ଟ୍ରକ୍କୁ ଜବତ କଲା ପୋଲିସ। ଟ୍ରକ୍ରେ 45 ଅଖାରେ 1,114 କିଲୋ ଗଞ୍ଜେଇ ଥିବା ସୂଚନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କାରୁ ଅଧିକ ହେବ। ଟ୍ରକ୍ ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେହିପରି ଟ୍ରକ୍ରେ ଥିବା ଅନ୍ୟମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା, ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କଲା ନବରଙ୍ଗପୁର ପୋଲିସ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ କିଛି ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ନବରଙ୍ଗପୁର ଟାଉନ୍ ଥାନା ପୋଲିସ ଚଢ଼ାଉ କରିଥିଲା। ତେବେ 6 ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ସମସ୍ତ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି, ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ହେଉଛି ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ। 93 ବର୍ଷ ବୟସରେ ପାଦ ଦେଲେ ବିଜେପିର ଭୀଷ୍ମ ପିତାମହ ଲାଲକୃଷ୍ଣ ଆଡଭାନୀ। ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମ ଅବିଭାଜିତ ଭାରତର ସିନ୍ଧ ପ୍ରାନ୍ତରେ 8 ନଭେମ୍ବର 1937 ହୋଇଥିଲା। ପିତାଙ୍କ ନାମ କୃଷ୍ଣଚନ୍ଦ୍ର ଡି ଆଡଭାନୀ ଓ ମାତାଙ୍କ ନାଁ ଥିଲା ଜ୍ଞାନୀ ଦେବୀ। ଯେବେ ଦେଶ ବିଭାଜିତ ହୋଇଥିଲା ସେବେ ତାଙ୍କ ପରିବାର ମୁମ୍ବାଇରେ ଥିଲେ। ସେଠାରେ ସେ ଆଇନ ଓ ଶିକ୍ଷା ଗ୍ରହଣ କରିଥିଲେ। ଭାରତରେ 1951ରେ ସେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ସ୍ଥାପିତ ଜନସଂଘ ସହିତ ଜଡ଼ିତ ହୋଇଥିଲେ। 1977ରେ ଜନତା ପାର୍ଟିରେ, 1980ରେ ବିଜେପି ସହ ଯୋଡ଼ି ହୋଇଥିଲେ। ବିଜେପି ପାର୍ଟି ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆଜି ତାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ଦୀର୍ଘାୟୁ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ବୁର୍ଲାରେ ନାହିଁ ପ୍ଲାଜମା ସଂଗ୍ରହ କିଟ୍। 15 ଦିନ ହେଲା ଆଉ ସଂଗ୍ରହ ହେଉନି ପ୍ଲାଜମା। ଗୋଟିଏ ପଟେ ପ୍ଲାଜମା ଥେରାପି କରୋନା ଚିକିତ୍ସାରେ ମୁଖ୍ୟ ଅସ୍ତ୍ର ପାଲଟିଥିବା ବେଳେ ଏବେ କିଟ୍ ସଙ୍କଟ ସ୍ୱାସ୍ଥ୍ୟସେବା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ପ୍ଲାଜମା ସଂଗ୍ରହ କିଟ୍ ସଙ୍କଟ। 15 ଦିନ ହେଲା ସରିଲାଣି ପ୍ଲାଜମା ସଂଗ୍ରହ କିଟ୍। କରୋନା କାଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, କିଟ୍ ଯୋଗାଣ ନେଇ ଉଠିଲା ପ୍ରଶ୍ନ। ସମ୍ବଲପୁର ବୁର୍ଲା ପ୍ଲାଜମା ବ୍ୟାଙ୍କରେ ବ୍ୟାପକ ବ୍ୟବସ୍ଥା। ଦୀର୍ଘ ଦିନ ଫ୍ରିଜର ଅଚଳ ପରେ ଏବେ ପ୍ଲାଜମା ବ୍ୟାଙ୍କରେ କିଟ୍ ସଙ୍କଟ। 15 ଦିନ ହେଲା ସଙ୍କଟ ଲାଗି ରହିଛି। ଏନେଇ ଓଏସ୍ଏମ୍ସିଏଲ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାଏ କିଟ୍ ଯୋଗାଣ ହୋଇନି, ଫଳରେ ପ୍ଲାଜମା ସଂଗ୍ରହ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ଲାଜମା ବ୍ୟାଙ୍କ ବୁର୍ଲାରେ ଏଭଳି ସମସ୍ୟା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ରାଜ୍ୟ ସରକାର ବୁର୍ଲା ମେଡ଼ିକାଲକୁ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରିଯାଇଛନ୍ତି। ସରକାର ତତ୍ପର ଥିଲେ ଯେ ପ୍ଲାଜମା କିଟ୍ ପ୍ଲାଜମା ସଂଗ୍ରହ ପାଇଁ ସରକାର ଲୋକଙ୍କୁ ସଚେତନ କରାଉଥିଲେ, ସରକାର ତତ୍ପର ଥିଲେ, କିନ୍ତୁ ଆଜି ତାର ନମୁନା ବୁର୍ଲା ମେଡ଼ିକାଲରେ ଦେଖିବାକୁ ମିଳିଛି ପ୍ଲାଜମା କିଟ୍ ସରିଯାଇଛି। ସରକାର ସେଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ସରକାର ସେଥିପ୍ରତି କେତେ ସଚେତନ, ସରକାର କରୋନା ପ୍ରତି କେତେ ସଚେତନ, ସରକାର ପଶ୍ଚିମ ଓଡ଼ିଶା ପ୍ରତି କେତେ ସଚେତନ, ଏହା ଜଣାପଡ଼ିଯାଇଛି। ପ୍ଲାଜମା ବ୍ୟାଙ୍କରେ କିଟ୍ ଉପଲବ୍ଧ ନଥିବାରୁ ବନ୍ଦ ରହିଛି ପ୍ଲାଜମା ସଂଗ୍ରହ। କିଟ୍ ନ ଆସିବା ଯାଏ ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି କହିଛନ୍ତି ଭୀମସାର ପ୍ଲାଜମା ବ୍ୟାଙ୍କ ଅଧିକାରୀ। ଫ୍ରିଜ୍ଟା ତ ଆମର ଠିକ୍ ହେଇଗଲା, ତାଙ୍କର ଇଞ୍ଜିନିୟର ଆସିକି ରାଜସ୍ଥାନରେ ସେ ଆମର ରିପେୟାରିଂ କରିକି ଯାଇଛନ୍ତି ଦୁଇଦିନ ହେଲାଣି। ବର୍ତ୍ତମାନ କିଟ୍ ପ୍ରୋବ୍ଲେମ୍ ଅଛି ଆମର, କିଟ୍ଟା ଆମର ମେଡ଼ିକାଲ କର୍ପୋରେସନ୍ ଯେଉଁ ଆସେ ଭୁବନେଶ୍ୱରରୁ ସେମାନେ ଦେଇନାହାନ୍ତି, ତେଣୁ କିଟ୍ ପାଇଁ ଆମର ବର୍ତ୍ତମାନ ପ୍ରୋସିଜିଅର ପ୍ରାୟ ସ୍ଥଗିତ ଅଛି। ତ କିଟ୍ ମାନେ ଆମେ ଯାହା ଶୁଣିବାକୁ ପାଉଛୁ ସେମାନେ କୋରାପୁଟରୁ କିଛିଟା କିଟ୍ ଡାଇଭର୍ଟ କରିକି ଆଜି କାଲି ଭିତରେ ଏଠିକୁ ପଠାଇବେ। ଆମେ ଭାବୁଛୁ ସୋମବାରରୁ, ଆସନ୍ତା ସୋମବାରରୁ ଆମର ଫୁଲ୍ ପ୍ରୋଜେକ୍ଟ ଯେମିତି ଆମର କାମ ଚାଲିଥିଲା ପ୍ଲାଜମା କଲେକ୍ସନ୍ ସେମିତି ଚାଲିବ ବୋଲି ଆମେ ଆଶା କରୁଛୁ, ବର୍ତ୍ତମାନ ପ୍ରାୟ ପ୍ରାୟ ବନ୍ଦ ରହିବ। କରୋନା କାଳରେ ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ ପାଇଁ ବରଦାନ ସାଜିଛି, ମାତ୍ର ପଶ୍ଚିମ ଓଡ଼ିଶାରେ ଏଭଳି ଅଚଳାବସ୍ଥା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାତ୍ୟା ଚାଲିଯାଇଛି ସେନା ଯାଇନି ଦୁଃଖ। ତିତ୍ଲି ବାତ୍ୟାର ତାଣ୍ଡବକୁ 2 ବର୍ଷ ବିତିଥିଲେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ଭଙ୍ଗା ଝାଟିବାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ। ବାତ୍ୟା ଚାଲିଯାଇଛି ସିନା ଯାଇନି ଦୁଃଖ। ତିତ୍ଲି ବାତ୍ୟାର ତାଣ୍ଡବକୁ 2 ବର୍ଷ ବିତିଥିଲେ ବି କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ଭଙ୍ଗା ଝାଟିମାଟି ଘରେ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି ବନ୍ୟା ପ୍ରପୀଡ଼ିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ତଳଜାଲ ଓ ସାନସୋଡ଼ା ଗ୍ରାମର 50 ଉର୍ଦ୍ଧ୍ୱ ପରିବାର ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନି ତିତ୍ଲି ସହାୟତା। 2018 ଆସିଥିବା ତିତ୍ଲି ବାତ୍ୟାରେ ତଳଜାଲ ଓ ସାନସୋଡ଼ା ଗ୍ରାମ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। କାହାର ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ତ ଆଉ କାହାର ଚାଳ ଛପର ଉଡ଼ି ଯାଇଥିଲା। ତେବେ ଘଟଣାକୁ ଏହା ମଧ୍ୟରେ 2 ବର୍ଷ ପୁରି ସାରିଥିଲେ ମଧ୍ୟ ଅନେକ ବନ୍ୟା ପ୍ରଭାବିତଙ୍କୁ ବର୍ତ୍ତମାନ ସୁଦ୍ଧା ସହାୟତା ମିଳିନାହିଁ। ଏମିତିକି କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦିଆଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ଅନେକଙ୍କୁ ସହାୟତା ମିଳିନଥିବା ଦେଖିବାକୁ ମିଳିଛି। ତିତ୍ଲି ବାତ୍ୟା 2 ବର୍ଷ ବିତିଗଲାଣି, ମୁଁ ଆଉ ମୋର ଘର ଛଣ ଘରଟା କ'ଣ ସେ କଲେକ୍ଟର ଜିଲ୍ଲାପାଳ ପାଖରେ ପହଞ୍ଚିଲି କାମ କରିପାରିଲା ନାହିଁ। ମୁଁ କେତେଥର ବ୍ଲକ ଯାଇକିରି ମଧ୍ୟ ଏ ଅନୁସନ୍ଧାନ କଲି କାମ କିଛି କରୁନାହାନ୍ତି। ସେ ମୁଁ ସେଥିପାଇଁ ଗରିବ ଲୋକ, ମୋ ଛଣ ଘରଟା ମୁଁ ସେଥିପାଇଁ ମୁଁ କଲେକ୍ଟର ଜିଲ୍ଲାପାଳ ମଧ୍ୟ ପହଞ୍ଚିଲି କରିପାରିଲା ନାହିଁ। ଆମର ଗାଁ ତ ବହୁତ କ୍ଷତି ହେଇଛି, ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ଗଛପତ୍ର ସବୁ ନଷ୍ଟ ହେଇଯାଇଛି, ତଥାପି ଆମେ କିଛି ପାଇନୁ ଏପର୍ଯ୍ୟନ୍ତ। ଯିଏ ମିଳିଲା ମିଳିଲା, ଯିଏ ନାହିଁ ନାହିଁ, ଏମିତି ରହିକି ଅଛୁ ଆଉ। ଆଉ କ'ଣ କହିବୁ ସାର୍, ଆମେ ତ ଯାଇଥିଲୁ ବ୍ଲକକୁ ଯାଇଥିଲୁ, ସବୁ ଯାଇଥିଲୁ, ପଞ୍ଚାୟତକୁ ଯାଇଥିଲୁ, ତଥାପି କିଛି ମିଳିଲାନି। ବାରମ୍ବାର ଲିଷ୍ଟ ଦେଲୁ,
ତଥାପି ମିଳିଲାନି, ଅଧା ପାଇଛନ୍ତି ଅଧା ନାହିଁ। ଆଉ ଘରଟା ଭାଙ୍ଗିଗଲା, କିନ୍ତୁ ଦେଖେଇଲୁ, ଆସିଲେ ଫଟୋ ସବୁ ଉଠେଇଲେ, ତଥାପି ନ ମିଳିବାରୁ ଆଉ ଏମିତି ଖୋଲା କରିକି ରଖିବୁ କି ବୋଲିକି ଆମେ ନିଜେ ନିଜେ ମାଟି ସର କାନ୍ଥ ଉଠେଇ ଦେଇଛୁ। ତେବେ ସରକାରୀ ରିପୋର୍ଟରେ ସମସ୍ତଙ୍କୁ ସହାୟତା ମିଳିଥିବା ଦର୍ଶା ଯାଇଥିବା ବେଳେ ଏବେ ବି ଅନେକ କ୍ଷତିଗ୍ରସ୍ତ ପରିବାର ଭଙ୍ଗା ଘରେ ପଲିଥିନ୍ ଟାଣି ରହୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ରାଜ୍ୟ ସରକାର ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ନେଇ ଡିଣ୍ଡିମ ପିଟୁଥିବା ବେଳେ ଏହି ଦୃଶ୍ୟକୁ ଦେଖିଲେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେଉନଥିବା ମନେ ହୁଏ। ତିତିଲି ମହାବାତ୍ୟା ତ ଭୟଙ୍କର ଥିଲା ସାର୍, ପୁରା ଘରଦ୍ୱାର ଭାଙ୍ଗିଗଲା, ଜମିବାଡ଼ି ଯାହା ସବୁ ଫସଲ ନଷ୍ଟ ହୋଇଗଲା। ସରକାର ସହାୟ କିଛି ଦେଲେ ନାହିଁ ସାର୍, ସେମିତି ଏକାଟା ଭାଙ୍ଗିଯିବାରୁ ନିଜେ ନିଜେ ତିଆରି କରିଦେଇଛି ଛଣ ଘରଟା, ଦେଇଯାଇଛି ସିନା ସାର୍, ଆହୁରି କିଛି ହେଇପାରିଲାନି, ଭୁଷୁଡ଼ି ଗଲା ସବୁ। ଆହୁରି ଏମିତି ଶଣା ନାହିଁ, ଖାନ୍ଥା ନାହିଁ, ସବୁ ଭୁଷୁଡ଼ି ଗଲା ଯେ ପରେ ଏମିତି ଆହୁରି ଘର ତିଆରି କରିକି ରହିଲୁ ନିଜେ ଟଙ୍କାରେ। ଥରେ ଆସିଥିଲେ ଯେ ଫେରିଗଲେ, କେତେ ଲୋକ ଆସିଥିଲେ ଯେ ପଡ଼ାଇଲେ, ସେଇଠୁ ଆହୁରି ଏବେ ସାର୍। ଆଉ ତିତିଲି ବାତ୍ୟା ହେଲା ଭୟଙ୍କର ହେଲା, ଆପଣ ଜାଣିଥିବେ ସବୁ ଏରିଆ ସାରା ଭୟଙ୍କର ପବନ ହେଇଥିଲା। ପ୍ରାୟ ଆମର 51 ଘର ହେଉଛି, 51 ଘରରୁ ଆଉ ଆମେ ମିଳିଛନ୍ତି, 5 ଲୋକ ମିଳିଲେ, ଆଉ ଯା ବଡ଼କ ସମସ୍ତେ ରହିଯାଇଛନ୍ତି। ଏ ଜିନିଷଟା କ'ଣ ହେଉଛି ଅଫିସରେ ସେଇଟା କିଛି ଆମେ ଇଏ କରୁନାହାନ୍ତି, ଲେଖି ଦେଇଥିଲୁ ସବୁ ଦରଖାସ୍ତ କେତେ, ଆଉ ଆମର ଆଡ୍ରେସ୍ ସବୁ ସେଠି ଆମର ପାସ୍ବୁକ୍ ସବୁ ଯାଇଛି ସାର୍, ସେ ଜିନିଷକୁ ଆଉ ଟୋଟାଲି ଆମକୁ ମାନେ ଗ୍ରହଣ କରିପାରିଲେ ନାହିଁ କି କ'ଣ କରିଲେ ଆମେ ଜାଣିନି ସେ ସବୁ। ତିତିଲି ବାତ୍ୟା ପରବର୍ତ୍ତୀ ସମୟରେ ବହୁ ବଡ଼ ବଡ଼ ନେତା ମନ୍ତ୍ରୀ ଏଠାକୁ ଆସି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପ୍ରତିଶ୍ରୁତିରେ ରହିଯାଇଥିବା ଦେଖିବାକୁ ମିଳିଛି। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ବୁଲେଟିନ୍ କୋଇଟ୍ ରଖୁଛୁ, ନମସ୍କାର।